ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ମୋ କଳ୍ପନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଘରୋଇ ରେସିପି, ଗୁଆଁର ରାଇ ତରକାରୀ। ଗୁଆଁର ରାଇ ତରକାରୀ କରିବାକୁ ବହୁତ ସହଜ ଆଉ ସରଳ। ଏଇ ଗୁଆଁର ରାଇ ରେସିପି ପାଇଁ ମୁଁ ଏଇଠି କିଛି ଗୁଆଁର ଆଉ ଆଳୁକୁ ଭଲ ଭାବରେ କାଟିକି ଧୋଇ ନେଇଛି, ଧୋଇକି କାଟି ନେଇଛି। ୟାକୁ ଆମେ ମସଲା ରେଡ଼ି କରିଛି। ମୁଁ ଏଥିପାଇଁ ମସଲା ନେଇଛି ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ କିଛି ଜିରା, ସୋରିଷ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପ୍ରଥମେ ଆମେ ଗୋଟିଏ କଡ଼େଇ ବସେଇକି ସେଥିରେ ଅଳ୍ପ କିଛି ତେଲ ନେବା। ସୋରିଷ ତେଲରେ କଲେ ଏ ବହୁତ ଟେଷ୍ଟି ଲାଗିଥାଏ। ଆପଣ ସୋରିଷ ତେଲ ନଥିଲେ ଅନ୍ୟ କୌଣସି ତେଲରେ ବି କରିପାରିବେ, ଚଳିବ। ତାପରେ ଆମେ ଏଠି ଗୁଆଁରକୁ ଆଉ ଆଳୁକୁ ପକେଇକି ଟିକେ ଭାଜିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ପକେଇକି ଟିକେ ୟାକୁ ଆମେ 5, 10, 15 ମିନିଟ୍ ପର୍ଯ୍ୟନ୍ତ ଭାଜିକି ତାକୁ ଘୋଡ଼େଇ ଦେବା, କାରଣ ଏଇ ପରିବାରେ ଥିବା କଞ୍ଚା ସ୍ମେଲଟା ପଳେଇ ଯାଇଥାଏ। ଯେହେତୁ ଆଗ ୟାକୁ ଭାଜିଦେଲେ ଏହାର କଞ୍ଚା ସ୍ମେଲଟା ପଳେଇ ଯାଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭଜାଟି ହେଇଗଲା। ତାପରେ ଆମେ କଡ଼େଇ ନେଇକି ସେଥିରେ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟା ଶୁଖିଲା ଲଙ୍କା ଦେବା ଆଉ ଅଳ୍ପ କିଛି ସୋରିଷ ସେଥିରେ ଦେଇକି ଆଉ କାଟିକି ରଖିଥିବା ପିଆଜ, କାରଣ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ମଧ୍ୟ ପିଆଜ କାଟିଥିଲେ, ସେଥିରୁ କିଛି ପିଆଜକୁ ଅଧା ରଖିଦେଇଥିବେ ଏଇ ଫୁଟଣ ପାଇଁ। ସେଥିରେ ଆମେ ପିଆଜକୁ କିଛି ପକେଇଦେଲେ। ପିଆଜକୁ ପକେଇକି ଆମେ ଟିକେ ମିକ୍ସ କରିଦେବା। ପିଆଜ ହେଲା ଆଳୁ ପିଆଜ ହେବା ଆଗରୁ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିବା, କାରଣ ସୋରିଷ ବେସର ତରକାରୀରେ ଟମାଟୋ ଦେବା ନିହାତି ଦରକାର। ଟମାଟୋ ନଦେଲେ ଟିକେ ସେଇଟା ଖଟା ନ ଲାଗିଲେ ଟିକେ ଟେଷ୍ଟ ଲାଗିନଥାଏ। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ହେଇଗଲାଣି। ଆମେ ଏବେ ଏଇଠି ବାଟିକି ରଖିଥିବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ସୋରିଷଟାକୁ ଆମେ ଏଇଠି ଆଡ଼୍ କରିବା। ସୋରିଷ ଆମେ ଦେଇକି, ସୋରିଷ ଯେଉଁ ଲାଗିଥିବ ସେ ପ୍ଲେଟ୍ରେ, ସେ ପ୍ଲେଟ୍ରେ ଅଳ୍ପ କିଛି ପାଣି ଦେଇକି ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ମିକ୍ସ କରେଇଦେବା। ଏଇ ବଟାରେ ଆମକୁ ଏବେ ଟିକେ ହଳଦୀ ଓ ଟିକେ ଲୁଣ, ଏଇ ଦୁଇଟା ଆମକୁ ଏଥିରେ ଆଡ଼୍ କରିବାକୁ ପଡ଼ିବ, କାରଣ ଆମେ ଗୁଆଁର ଭଜାରେ ମଧ୍ୟ ଆଡ଼୍ କରିଥିଲେ ହଳଦୀ, ଲୁଣ। ଏଥିରେ ମଧ୍ୟ ଆଡ଼୍ କରିବାକୁ ପଡ଼ିବ, କାରଣ ଏଇଟା ସୋରିଷ ତରକାରୀ ହେଉଛି ଯେହେତୁ। ଏଥିରେ ଆମେ ଟିକେ ଅଳ୍ପ ଲୁଣ ନେବା, କାରଣ ଯେହେତୁ ଆମେ ଗୁଆଁରରେ ନେଇଛେ ଲୁଣ, ଏଥିରେ ଅଳ୍ପ ଟିକେ ଲୁଣ ନେବେ, ନହେଲେ ତରକାରୀ ଲୁଣିଆ ହେଇପାରେ। ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଲୁଣ ଠିକ୍ ଲାଗିବ, ଆପଣ ସେତିକି ମଧ୍ୟ ନେବେ। ତାକୁ ଆମେ ଘୋଡ଼େଇ ମିକ୍ସ କରିଦେବା। ମିକ୍ସ କରିକି ୟାକୁ ଆମେ 5-10 ମିନିଟ୍ ଘୋଡ଼େଇକି ରଖିଦେବା। 10 ମିନିଟ୍ ସମୟ ଘୋଡ଼େଇକି ରଖିଲା ପରେ ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ଫୁଟି ଯାଇଛି। ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ଗୁଆଁରକୁ, ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ଗୁଆଁରକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଗୁଆଁରକୁ ପକେଇଦେବା ଆମେ। ଗୁଆଁରକୁ ପକେଇ ଦେଇକି ୟାକୁ ମଧ୍ୟ ଆମେ ଟିକେ ମିକ୍ସ କରିଦେବା, ଟିକେ ଗୋଳେଇ ଦେବା। ନ ଗୋଳେଇଲେ ସେମିତି ରହିଯିବ ନା, ଭଲ ଦେଖାଯିବନି। ତ ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ୟାର ଯେଉଁ ପାଣି ଆମେ ଦେଇଥିଲେ, ମସଲା ପାଣି, ସେ ପାଣି ସବୁ ପୁରା ଶୁଖି ଯାଇଛି, ମରିଯାଇଛି ଆଉ ବହୁତ ସେ ସଫ୍ଟ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୁଆଁର ରାଇ ତରକାରୀ। ୟାକୁ ଆପଣ ଭାତ, ରୁଟି, ଯେକୌଣସି ଆଇଟମ୍ରେ ଆପଣ ଖାଇପାରିବେ। ଇଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।